ବିବାହ ଉତ୍ସବରେ ଆସିଲା ନୂଆ ଏକ ମୋଡ଼। ଆପଣମାନଙ୍କ ଭିତରୁ କେହି ତାଙ୍କ ଝିଅକୁ ଏ ଅକର୍ମଣ୍ୟକୁ ବାହା ଦେବେ କି? କୁହ କିଏ ଅଛି ଯିଏ ବାହା ହବ ଏ ଅକର୍ମଣ୍ୟକୁ? କେହି ବି ଏ ଅକର୍ମଣ୍ୟକୁ ବାହା ହେବେନି। ମୁଁ ବାହା ହେବି ଆରକୁ। ଦରକାର ନାହିଁ ତମର ଦୟା। ପ୍ରେମ ଆଉ ଘୃଣା ଭିତରେ କାହାର ହବ ଜିତ? ସିନ୍ଦୁରର ଅଧିକାର ଆଜି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।